ନମସ୍କାର। କେଶରୀ ବଂଶ ଓ ଗଙ୍ଗବଂଶର ଶାସନ କାଳରେ ରାଜାମାନେ ବିଦେଶରୁ ବ୍ରାହ୍ମଣ ଆଣିଲେ ଏବଂ ରହିବା ପାଇଁ ଗ୍ରାମ ଦାନ କଲେ। ତା ପୂର୍ବରୁ ଶ୍ରୀକରଣ ରାଜାଙ୍କର ସଂସ୍କୃତ ପଣ୍ଡିତ ରୂପେ ସମସାମୟିକ ଥିଲେ, କିନ୍ତୁ ବ୍ରାହ୍ମଣମାନଙ୍କ ଉପଦେଶରେ ରାଜାଙ୍କୁ ଶାସନ କଲେ। ସେମାନେ ଗ୍ରାମ ନାମ ରଖିଲେ ବ୍ରାହ୍ମଣ ଶାସନ। ବ୍ରାହ୍ମଣ ରୂପରେ ମାତା ସୀତାଙ୍କୁ ହରଣ କଲେ। ଇନ୍ଦ୍ରଦ୍ୟୁମ୍ନ ବ୍ରାହ୍ମଣ ହୋଇ ବିଶ୍ୱାବସୁ ଶବରଠାରୁ ଜଗନ୍ନାଥଙ୍କୁ ଚୋରି କଲେ। ନନ୍ଦୀଙ୍କ ଅଭିଶାପରେ ବ୍ରାହ୍ମଣମାନେ ଜ୍ଞାନହୀନ ଓ ଭିକାରୀ ହୋଇଲେ। ଶ୍ରୀଲକ୍ଷ୍ମୀଙ୍କ ଅଭିଶାପରେ ବ୍ରାହ୍ମଣ ହୋଇ 12 ବର୍ଷ ଭିକାରୀ ହୋଇଲେ। ବ୍ରାହ୍ମଣ ହୋଇ ଚଣ୍ଡାଳ ଘରେ ଭୋଜନ କଲେ। ବ୍ରାହ୍ମଣୀର ପ୍ରରୋଚନାରେ ତୋପୋଇ ଛେଳି ଜଗିଥିଲେ। ଏହି ବ୍ରାହ୍ମଣମାନଙ୍କ ବେଦ ବିକ୍ରି, ଭୁଲ ଶାସ୍ତ୍ରନୀତି, ଧର୍ମ ନାମରେ ଅର୍ଥ ସଂଗ୍ରହ, ଭ୍ରଷ୍ଟାଚାର ବ୍ରାହ୍ମଣମାନେ ହିଁ କରନ୍ତି। ବ୍ରାହ୍ମଣମାନେ ବିଦେଶରୁ ଆସିଥିବାରୁ ବିଦେଶୀ ବ୍ରାହ୍ମଣ ହୋଇଲେ। ବ୍ରାହ୍ମଣମାନେ ମୁଖରୁ ଜନ୍ମ ହୋଇଥିବାରୁ ଅସ୍ପୃଶ୍ୟ ବ୍ରାହ୍ମଣ ବୋଲାଇଲେ। ଏମାନେ ବ୍ରାହ୍ମଣ ନୁହନ୍ତି, ଏମାନେ ଦ୍ୱିଜ ବିପ୍ର ଅଟନ୍ତି। ବ୍ରାହ୍ମଣ କହିଲେ ମହିମା ଧର୍ମର ସାଧୁ ସନ୍ଥଙ୍କୁ ହିଁ ବୁଝାଏ, କାରଣ ସେମାନେ ବ୍ରହ୍ମଚର୍ଯ୍ୟ ନୀତି ପାଳନ କରନ୍ତି। ଏହା ବିଶୁଦ୍ଧ ଅଦ୍ୱୈତ ବ୍ରହ୍ମବାଦ। ସତ୍ୟ ରୂପମ ପରମ ବ୍ରହ୍ମ, ସତ୍ୟମ ବ୍ରହ୍ମ ସନାତନମ। ରହିଲି, ନମସ୍କାର।